ପ୍ରସ୍ତୁତ ଆମେ ଅଛୁ, ସମସ୍ତ ପ୍ରସ୍ତୁତି ଆମର ସରିଛି। ପାଖାପାଖି 5,40,000 ଠୁ ଅଧିକା ପିଲା ପରୀକ୍ଷା ଦେଉଛୁ। ସାର୍ ଏଥର ଟିକେ ପ୍ରୋସେସ୍ ଚେଞ୍ଜ ହେଇଛି ଚାଲିଛି, ଆମେ ଯାହା ଯାହା ଚେଞ୍ଜେସ୍ ହେଇଛି ଆମେ ବି ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ ପ୍ରପର୍ଲି, ତାଙ୍କୁ ସେନ୍ସିଟାଇଜ୍ ବି ସବୁ ଲେଭେଲ୍ରେ କରାହେଇଛି। ସାର୍ କ'ଣ ଟିକେ ଚେଞ୍ଜେସ୍? ମେଜର୍ ଚେଞ୍ଜେସ୍ କିଛି ନାହିଁ, ଯାହା ଥିଲା ସେଇଆ, କେତେ ସିଷ୍ଟମ୍କୁ ଟିକେ ମଡ଼ିଫାଇ କରାହେଇଛି ସୁବିଧାରେ ପରୀକ୍ଷା କରିବା ପାଇଁ। ଫି ରଖିବା ପାଇଁ ଆମର ଯେମିତି ସ୍କ୍ୱାଡ୍ ତିଆରି କରାହେଇଛି, 2-3 ଆମର ବୋର୍ଡ ଲେଭେଲ୍ରେ ସ୍କ୍ୱାଡ୍ ଅଛି, ଡିଓଙ୍କ ଲେଭେଲ୍ରେ ସ୍କ୍ୱାଡ୍ ଅଛି, ସବୁ ସେଣ୍ଟର୍ରେ ଅବଜର୍ଭର ନିଯୁକ୍ତି କରାଯାଇଛି, ଏବଂ ଯେମିତି ସବୁ ବର୍ଷ ଭଳିଆ ମୋବାଇଲ୍ ଫୋନ୍ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି ସମସ୍ତଙ୍କ ପାଇଁ। କୋଶ୍ଚିନ୍ ପେପର୍ ଆମେ ତ ଚେଷ୍ଟା କରୁଛୁ ଯାହା ଯାହା ଯେମିତି କରିବା କଥା, ଟେଷ୍ଟିଂ କରି ପିଲାମାନଙ୍କୁ ସେଣ୍ଟର୍ ଭିତରକୁ ଛଡ଼ା ହେଉଛି, ମୋବାଇଲ୍ ବ୍ୟାନ୍ କରାହେଉଛି, ଚେଷ୍ଟା କରାହେଉଛି। ପ୍ରଥମ ଦିନ 9:00 କରିବେ, ସବସିକ୍ୱେଣ୍ଟ ଡେଜ୍ରେ 9:50। ଥ୍ୟାଙ୍କ ୟୁ।